रे भूसी पकेला तू कथा मारणा कौट शिखिलु तू 15 दिन ହେଇଛୁ ମାରଣା ଶିଖିଗଲୁ ମାରଣା ଶିଖିଲୁ କୋଉଠୁ ବା ସବୁ ଡେଇଁକିରି କ'ଣ ବୁସୁଛୁ ନାତ ମାରୁଛି ଆ ଆ ଆଇଲୁ ଆ ନେ ତା ଗୋଡ଼ ମାଛି ଫୁଟେଇ ପକଉଛନ୍ତି ଭୁସିଲା କ'ଣ ତୋର ଉଦ୍ଦେଶ୍ୟ କ'ଣ ଅଛି ତୁ ସେଠି ଖାଉଥିଲୁ ମତେ ଭୁସିବା କାରଣଟା କ'ଣ ଦେଖିଲୁ କାନ ଫାନ କୋଉଠି ଖଣ୍ଡିଆ ସବୁ କରିଛୁ କୋଉଠି କାନ ଖଣ୍ଡିଆ କରୁଛୁ ଦେଖେ ମୁଁ ପଳେଇଲେ ଏଥର କାହାକୁ ବସିବୁ देख अन्ना मोबाइल करना